ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, 21 ଅଗଷ୍ଟ ପବିତ୍ର ନାଗପଞ୍ଚମୀ। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଏହି ନାଗପଞ୍ଚମୀ ପଡ଼ିଥାଏ। ଏହି ନାଗପଞ୍ଚମୀ ଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି। ଏହି ନାଗପଞ୍ଚମୀରେ ଗ୍ରହରେ ହେବାକୁ ଯାଉଅଛି ମହାସଂଯୋଗ। ଏହି ନାଗପଞ୍ଚମୀରେ ହେବାକୁ ଯାଉଅଛି ବହୁତ ବଡ଼ ପରିବର୍ତ୍ତନ। ପ୍ରଭୁ ଶିବଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଆସିବାକୁ ଯାଉଅଛି ବହୁତ ବଡ଼ ଖୁସିର ଖବର। ଏମାନଙ୍କ ଜୀବନରେ ଯେଉଁ ସବୁ କଷ୍ଟ ଅଛି ତାହା ଏବେ ଦୂର ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଏହି ନାଗପଞ୍ଚମୀ ଠାରୁ ବଦଳିବାକୁ ଯାଉଅଛି। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ ଓଂ ନମଃ ଶିବାୟ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ନାଗପଞ୍ଚମୀ ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏହିଭଳି ଭାବରେ ବଦଳିବାକୁ ଯାଉଅଛି, ଯାହାଫଳରେ ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଅଛନ୍ତି। ଏହି ରାଶିମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନର ଲାଭ ହେବାକୁ ଯାଉଅଛି। ଆପଣଙ୍କ ଉପରୁ ସବୁ କରଜର ଭାର ଖସିଯିବ, ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୁଗ ମଧ୍ୟ ଖୋଲିବାକୁ ଯାଉଅଛି। ଆଉ ଆପଣଙ୍କ ବ୍ୟାପାର ବାଣିଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବହୁତ ଉନ୍ନତି ଦେଖାଦେବ। ମନପସନ୍ଦର ଚାକିରି ହେବାର ମଉକା ଏବେ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଆକର୍ଷଣର କ୍ଷମତା ଏବେ ବଢ଼ିଯିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବା ଆରମ୍ଭ କରିଦେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ଏବେ ସଫଳ ହେବାକୁ ଯାଉଅଛି। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କ ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣଙ୍କୁ ବାରମ୍ବାର କୌଣସି ଅଜଣା ଜାଗାରୁ ଧନପ୍ରାପ୍ତି ହୋଇପାରେ। ଆପଣଙ୍କ ପରିବାର ତରଫରୁ ଆପଣଙ୍କୁ ବଡ଼ ଖୁସି ଖବର ନିଶ୍ଚୟ ମିଳିବ। ଆପଣମାନଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗସାଥି ଆପଣଙ୍କର ଅବଶ୍ୟ ବନିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଯେଉଁମାନେ ବ୍ୟାପାର କରୁଥିଲେ ସେମାନେ ତାଙ୍କର ବ୍ୟାପାରରେ ବହୁତ ଲାଭ କରିବାକୁ ଯାଉଅଛନ୍ତି। ପ୍ରଭୁ ଭୋଳାନାଥଙ୍କର କୃପା ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଅଛି, ଯାହାଫଳରେ ସେ ଯେଉଁ କାମ କରୁଛନ୍ତି ସେହି କାମରେ ସଫଳ ହେବାକୁ ଯାଉଅଛନ୍ତି। ସେମାନଙ୍କର ବ୍ୟାପାର ବହୁତ ଭଲ ଚାଲିବାକୁ ଯାଉଅଛି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଜଲ୍ଦି ଉନ୍ନତି ଆସିବାକୁ ଯାଉଅଛି। ପାଠପଢ଼ାରେ ସେମାନଙ୍କର ମନ ଲାଗିବାକୁ ଯାଉଅଛି। ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ ସେମାନଙ୍କର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଅଛି। ଭୋଳାନାଥଙ୍କ କୃପାରୁ ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କୁ ସେମାନଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ମଧ୍ୟ ଯାଉଅଛି। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି ତେବେ ଏହି ସମୟ ଠିକ୍ ସମୟ ଅଟେ। ଯେଉଁମାନେ ପ୍ରେମ ଜୀବନଯାପନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ସମୟ ଅଟେ। ଆପଣଙ୍କ ଘରେ ଖୁସିର ବାତାବରଣ ରହିବ। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ଆପଣ ମଧ୍ୟ ବହୁତ ନୂତନ ପ୍ରକାରର ବନ୍ଧୁ ବନାଇବେ ଆଉ ସେମାନେ ମଧ୍ୟ ଆପଣଙ୍କୁ ବହୁତ କାର୍ଯ୍ୟରେ ସହଯୋଗ କରିବେ। ଆଉ ଆପଣଙ୍କର ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ନିଜର ପୁରୁଣା ପଇସା ଫେରସ୍ତ ପାଇବେ। ଯଦି ଆପଣ କାହାକୁ ସୁଧ ଆଉ ଧାର ଭାବରେ ପଇସା ଦେଇଥିବେ ଆଉ ତାହା ଫେରସ୍ତ ପାଇନାହାନ୍ତି ତେବେ ତାହା ଏହି ସମୟରେ ପାଇପାରିବେ। ଯେଉଁମାନଙ୍କର ବିବାହରେ କୌଣସି କାରଣବଶତଃ ବିଳମ୍ବ ହେଉଅଛି ତେବେ ସେମାନଙ୍କର ବିବାହ ଯୁଗ ମଧ୍ୟ ଖୋଲିଯିବ। ଆପଣଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ଅପାର କୃପା ଦୃଷ୍ଟି ବନିବାକୁ ଯାଉଅଛି। ଆପଣମାନଙ୍କୁ ଆପଣଙ୍କର ଏହି ଜୀବନରେ ସଫଳତା ବନିବାର ଯୁଗ ମଧ୍ୟ ବନୁଅଛି। ଆପଣମାନଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିଯିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ।
ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଆପଣଙ୍କର ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବେ। ଆପଣମାନେ ବହୁତ ପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୁଟିଯିବ। ଆପଣମାନଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ପୁରା ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଧନରେ ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ୍ ହେବାର ଯୋଗ ମଧ୍ୟ ବନୁଅଛି। ପ୍ରଭୁ ଭୋଳାନାଥଙ୍କ କୃପାରୁ ଆପଣଙ୍କ ଜୀବନରେ ଅନେକ ପ୍ରକାର ଖୁସି ଆସିବାକୁ ଯାଉଅଛି। ଆପଣମାନେ କଠିନରୁ କଠିନ କାର୍ଯ୍ୟଗୁଡ଼ିକ ମଧ୍ୟ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ନାଗପଞ୍ଚମୀ ଠାରୁ ଭଗବାନ ଶିବଙ୍କର ଦୟାରୁ ସେମାନଙ୍କୁ ଅଧିକ ଧନପ୍ରାପ୍ତି ହେବ, ଯାହାଫଳରେ ଆପଣ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ କିଛି ନୂଆ ନୂଆ ଜିନିଷ କିଣିପାରନ୍ତି। ଆପଣଙ୍କ ପରିବାରରେ ଏବେ ଖୁସି ଲାଗି ରହିବ। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣମାନଙ୍କ ପାଇଁ ବହୁତ ଅଧିକ ଭଲ ସମୟ ଯାଉଛି। ପ୍ରଭୁ ଭୋଳାନାଥଙ୍କର ନାମ ନେଇ ଆରମ୍ଭ କରାଯାଇଥିବା ସବୁ କାର୍ଯ୍ୟ ଆପଣମାନଙ୍କୁ ସଫଳତା ଆଣିଦେବ। ତେବେ ଆପଣ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେଉଥିଲେ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ସିଂହ ରାଶି, କୁମ୍ଭ ରାଶି। ଆଉ ଥରେ କହି ରଖୁଛି, ସେହି ରାଶିଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ସିଂହ ରାଶି, କୁମ୍ଭ ରାଶି। ଆପଣଙ୍କର ଯଦି ଏଥିମଧ୍ୟରୁ କୌଣସି ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।